ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଚାଇନାର ଜଣେ ଲୋକପ୍ରିୟ ଟିକ୍ଟକ୍ ଷ୍ଟାର୍ ସିଓ କ୍ୟୁମିଙ୍କ ଅସ୍ୱାଭାବିକ ମୃତ୍ୟୁ ହୋଇଛି। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ସିଓ 160 ଫୁଟ ଉଚ୍ଚରେ ରହି ଏକ କ୍ରେନ୍ ଉପରେ ରେକର୍ଡିଂ କରୁଥିଲେ। ଏହି ରେକର୍ଡିଂରେ ସେ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥାନ୍ତେ ବୋଲି କୁହାଯାଉଛି। କୁହାଯାଉଛି ଯେ 23 ବର୍ଷୀୟ ଯୁବତୀ ଜଣକ କ୍ୟାମେରା ସମ୍ମୁଖରେ ରହୁଥିଲେ। ସୁଟିଂ ସମୟରେ ସେ କ୍ରେନ୍ର କ୍ୟାବିନ୍ରେ ଥିଲେ। ତାଙ୍କର କ୍ୟାମେରା ହଠାତ୍ ବ୍ଲର୍ ହୋଇଯାଇଥିଲା। ଟିକ୍ଟକ୍ ଷ୍ଟାର୍ଙ୍କ ମୃତ୍ୟୁ ନେଇ ବର୍ତ୍ତମାନ ପରିବାର ଲୋକେ ସ୍ପଷ୍ଟ କରିଛନ୍ତି ସେ ଭୁଲ ପଦକ୍ଷେପ ଯୋଗୁଁ ପ୍ରାଣ ହାରିଛନ୍ତି। ତାଙ୍କର 2ଟି ସନ୍ତାନ ଥିଲାବେଳେ ଚାଇନାରେ ତାଙ୍କର ନୃତ୍ୟ ଭିଡ଼ିଓ ମଧ୍ୟ ବହୁତ ଲୋକପ୍ରିୟ ହୋଇପାରିଛି। ଆଶ୍ଚର୍ଯ୍ୟର କଥା ଯେ ସିଓ ଯେତେବେଳେ ଦୁର୍ଘଟଣାର ସମ୍ମୁଖୀନ ହୋଇ ତଳେ ପଡ଼ିଯାଇଥିଲେ ସେହି ସମୟରେ ମଧ୍ୟ ତାଙ୍କ ହାତରେ ମୋବାଇଲ୍ ଫୋନ୍ ଥିଲା। ଚାଇନାରେ ଇଏ ଜଣେ ଲୋକପ୍ରିୟ ଟିକ୍ଟକ୍ ଷ୍ଟାର୍ ଆମେ କହିପାରିବା ସିଓ କ୍ୟୁମିଙ୍କ ଅସ୍ୱାଭାବିକ ମୃତ୍ୟୁ ହୋଇଛି, କାରଣ ସେ ରେକର୍ଡିଂ ସମୟରେ 160 ଫୁଟ ଉଚ୍ଚରେ ଥିବା ଏକ କ୍ରେନ୍ ଉପରେ ରେକର୍ଡିଂ କରୁଥିଲା ବେଳେ ଖସି ପଡ଼ିଛନ୍ତି। ଦେଖନ୍ତୁ, ବହୁତ ଟାଇମ୍ରେ ଆପଣ ଏମିତି କଥା ଶୁଣିଥିବେ, ଟିକ୍ଟକ୍ ହଉ କି ଅଲଗା ଲୋକ ହଉ, ତ ସେମାନେ ଗୋଟେ ଏକ୍ସାଇଟେଡ଼୍ ହେଇକି ଭିଡ଼ିଓ ଦେଖିବା ପାଇଁ କି ଅଲଗା କିଛି କରିବା ପାଇଁ ସେମାନେ ଲୋକଙ୍କୁ ଦେଖିବା ପାଇଁ ହିଁ କରିଥାନ୍ତି ପୋଷ୍ଟ, କିନ୍ତୁ ସେଇଟା ହିଁ ତାଙ୍କ ଜୀବନ ନେଇଯାଇଥାଏ। ତ ଏମିତି ଏକ ଘଟଣା ଚାଇନାରେ ଘଟିଛି। 23 ବର୍ଷୀୟ ଯେଉଁ ସିଓ ରହିଛନ୍ତି, ତ ରେକର୍ଡିଂ ସମୟରେ 160 ଫୁଟ ଏକ କ୍ରେନ୍ ଉପରେ ରେକର୍ଡିଂ କରୁଥିଲେ, ତ ତଳକୁ ଖସି ପଡ଼ିଥିଲେ, ଯାହାଫଳରେ ତାଙ୍କର ମୃତ୍ୟୁ ହୋଇଛି। ତ ଆପଣଙ୍କୁ ଏହିସବୁ ବିଷୟ ମତରେ କ'ଣ ରହିଛି ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।